Hey, Barsa. Hey, Parvu, where Parvu? Where Parvu? ଏଇଟା ଆମେ ଆସିଥିଲୁ ମଣ୍ଡାସୁର ନେଚର କ୍ୟାମ୍ପ ନିକେ ବୁଲିଲୁ, ଏଇଟା ଦୁଇ ଦିନ ରହିଲୁ ଆମେ ଏଇନା, ଏତେ ବଢ଼ିଆ ଲାଗ୍ଲା ଏ ଜାଗାରେ ଯାଇ ପୁରା ନେଚର ନେଚର। ଏଇଟା ଆମର ସାଙ୍ଗମାନେ ସବୁ ମୋର ସାଙ୍ଗ ଗୋଷ୍ଠୀ, ଏଇଟା ବାଙ୍ଗାଲୋରରୁ ସ୍ପେସିଆଲ ଆସିଛି ଏଇନକେ ମଣ୍ଡାସୁର ନେଚର କ୍ୟାମ୍ପ ଲାଗି। ଚାର ଛୋଟ ଛୁଆ ଧରିକିରି ବି ପଳେଇ ଆସିଛି, ଆଉ ଏଇଟା କଟେଜ ଇକୋ ଟୁରିଜମ ଆଡ଼ୁ ଏଇଟା କଟେଜ ମାନେ ଅଛି। ଏଇଟା ଦେଖ ପୁରା ଏଇଟା ସାଇଲେଣ୍ଟ ଭ୍ୟାଲି ଭିୟୁ, ପୁରା ଏତେ ବଢ଼ିଆ ଜାଗା ଏଇଟା ନା ପୁରା ସାଇଲେଣ୍ଟ। ଆଉ ଆମେ ଆଜି ଦୁଇ ଦିନ ବିତେଇକିରି ଏଇଟା ଗଲୁ ବ୍ୟାକ୍ ଟୁ ହୋମ। ଏଇଟା କିଚେନ ଏରିଆ, ଏଠାନେ ଚାଏ କଫି ସବୁ ସ୍ପେସିଆଲ, ଏଠାନେ ବସିକିରି ମସ୍ତ ଷ୍ଟୁଲରେ ପିଇକିରି ଏନ୍ଜୟ କରିବ। ଏଠାନେ ଦେଖ ଏଇଟା ସବୁ ସାଙ୍ଗ ଆଉର ମୋର ସୋଲମେଟ ବି, ଆଉ ଏଇଟା ଗୋଟେ ଅଛନ୍, ଆଉ ଗୋଟେ ଆମର ବାଙ୍ଗାଲୋର ରିଟର୍ନ ଫ୍ରମ ବାଙ୍ଗାଲୋର ବାହୁବଲି।